ହଁ ଆଜ୍ଞା, ଆମକୁ ଟିକିଏ କୁର୍ସୀ ଦରକାର। ବଳେ କୌଶଳେ କୁର୍ସୀ ଟିକିଏ ମିଳିଗଲେ ଅନ୍ୟକୁ ପଚାରେ କିଏ? ସଭାରେ, ଗିର୍ଜାରେ, ସମିତିରେ, ପ୍ରାର୍ଥନା ସଭାରେ କୁର୍ସୀ ଟିକିଏ ମିଳିଗଲେ କଥା ସରିଲା। ଆମେ ପରା ଉପର ପାହ୍ୟାର, ଏଥିପାଇଁ ଆମେ ହକଦାର। କୁର୍ସୀ ବା ସମ୍ମାନ ପାଇବା ଆମମାନଙ୍କ ଅଭ୍ୟାସ। କଖାରୁ କି ଜହ୍ନିର ଲୋଟା ନୁହେଁ ଯେ ଆମେ କାହା ଉପରେ ଭରସା କରିବୁ। ଆମେ ମନ ମଗଜ ସବୁ ଲଗାଇ ଦେଇଥିଲୁ, ସେଥିପାଇଁ ଯାଚିକି ଲୋକେ ସମ୍ମାନ ଦେଉଛନ୍ତି। ନ ଦେବାର ବାଟ ବି ନାହିଁ। ଯିଏ ନ ଦେବ ସେ ପାଇବ ଫଳ, ଅନ୍ୟମାନେ ପାଉଛନ୍ତି ନା। କୁର୍ସୀ ଶବ୍ଦଟି କେଉଁ ଭାଷାରୁ ଆସିଅଛି ଜଣା ନାହିଁ, କିନ୍ତୁ କୁର୍ସୀଟି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ବା ସମ୍ମାନ ପାଇବା ପାଇଁ ହକଦାର ବ୍ୟକ୍ତିଙ୍କୁ ଦିଆଯାଏ। ଆଜିକାଲି ଏଠି କୁର୍ସୀ ପାଇଁ ଲଢ଼େଇ ଚାଲିଛି। ପରିବାରରେ ଭୟାନକ ଯୁଦ୍ଧ ହେଉଛି କୁର୍ସୀ ପାଇଁ। ସଭା ସମିତିରେ କୁର୍ସୀ ପାଇଁ ଭାଗବଣ୍ଟା ଚାଲେ। କିଏ ପ୍ରଥମେ ଯିବ ଷ୍ଟେଜକୁ, କିଏ ଉଦ୍ଘାଟନ କରିବ, ସବୁ ଜଟିଳ ପାଠ ଏଠି ଅଛି। ଟିକିଏ ଭୁଲ ହୋଇଗଲେ କଥା ବିଗିଡ଼ିଯିବ। ଲୋକଙ୍କ ଇଚ୍ଛା ଅନୁଯାୟୀ ସମ୍ମାନ ଦେବାକୁ ହେବ ଏଠି। ଯଦି ସେମାନଙ୍କ ଇଚ୍ଛାର ବିପରୀତ ହେଲା, ତାହା ବେଆଇନ। ସେମାନେ ମତହସ୍ତ୍ରୀରେ ପରିଣତ ହୋଇଯିବେ। ନିଜ ରଡ଼ିରେ କମ୍ପାଇ ଦେବେ ସମଗ୍ର ଅଞ୍ଚଳକୁ। ଅଟକାଇ ହେବନି ସେମାନଙ୍କୁ। ଦରକାର ପଡ଼ିଲେ ମାଂସପେଶୀର ତାକତ ମଧ୍ୟ ଇସ୍ତେମାଲ କରିଦେବେ। ସାବଧାନ ଏହି ମତହସ୍ତ୍ରୀମାନଙ୍କୁ। ଚର୍ଚ୍ଚର ଇଲେକ୍ସନ୍ ଆଗକୁ ଆସୁଛି। କୁର୍ସୀ ପାଇଁ ଲଢ଼େଇ ଚାଲିବ। ତୁମେ ସବୁ ବିରୋଧୀ ଦଳିଆ, ଯେତେ ପବନକୁ ଫାଶ ପକାଇବାକୁ ଚାହିଁବ ପକାଇ ପାରିବନି। ଆମର ଜିତାପଟ ସବୁବେଳେ। ଆମେ ଚୁପଚାପ ବୁଢ଼ା ଅଜଗର ଭଳି ବସିଥିବୁ। ସମୟ ଦେଖି, ସୁଯୋଗ ଦେଖି ଗାଉଁ କିନା ମାଡ଼ି ବସିବୁ। ଆମଠୁ କୁର୍ସୀ ଯିବ କୁଆଡ଼େ? ଆମ ଇଚ୍ଛା ହିଁ ଇଚ୍ଛା। ସବୁ ଦେଖି ନୀରବ ହୋଇ ରହିବାକୁ ପଡ଼େ ଲୋକଙ୍କୁ। କହିବାକୁ କିଏ ଅଛି ଯେ କହିପାରିବ, ଭାଇ, ଯାହା କରୁଛ ଠିକ୍ କରୁନ? କୁର୍ସୀ ଯୁଦ୍ଧ ଟିକିଏ ଆମ ଚର୍ଚ୍ଚରୁ ମୁକ୍ତ ହେଉ। ଇଲେକ୍ସନ୍ ଶବ୍ଦ ପାର୍ଟି ପଲିଟିକ୍ସରେ ଚଳେ, ଏହା ଆମ ଚର୍ଚ୍ଚରେ ନ ଚଳୁ। କେତେକ ନାଁ କରା ଚର୍ଚ୍ଚରେ କୁର୍ସୀବାଲାଙ୍କ ପ୍ରଭାବ ଅତି ମାତ୍ରାରେ ଅଛି। ସେଠି 500 ଟଙ୍କା ନଦେଲେ ଝିଅର ବାହାଘର ହୋଇପାରିବ ନାହିଁ। 300 ଟଙ୍କା ନଦେଲେ ଶବ କବରଖାନାକୁ ଯାଇପାରିବ ନାହିଁ। ଶବ ବାହାରେ ରହି ପଚିଯାଉ, ସେଥିରେ ସେମାନଙ୍କ ଯାଏ ଆସେ ନାହିଁ। ଅନ୍ୟମାନଙ୍କ ପାଇଁ ନିୟମ କାନୁନ ଅଛି, କିନ୍ତୁ ଏମାନଙ୍କ ପାଇଁ ନୁହେଁ। ଏଠି କୁର୍ସୀବାଲା ଯେମିତି କହିବାକୁ ଚାହାନ୍ତି, ଆମେ ସବୁ ଅଟୋନମସ୍। ଆମକୁ ଶାସନ କରିବାକୁ କି କଟକଣା ଲଗାଇବାକୁ କେହି ନାହିଁ। ଆମେ ସବୁକିଛି। ସ୍ୱୟଂ ପ୍ରଭୁ ଆମକୁ ସୁପ୍ରିମ ପାୱାର ଦେଇଅଛନ୍ତି। ଏଥିପାଇଁ ଆମ ରାଇଜର ବିଶ୍ୱାସୀମାନେ ଅସୁଖୀ। ନାନା ଅଭିଯୋଗ ଅଛି ଏହି କୁର୍ସୀବାଲାଙ୍କ ନାମରେ। ପ୍ରାଚୀନମାନେ ଏମାନଙ୍କ ପାଖରେ ଯେପରି ଦୁର୍ବଳ ଆଉ ବଳହୀନ। ଚର୍ଚ୍ଚର ପ୍ରାଚୀର କାନ୍ଥବାଡ଼ ବଢ଼ାଇଲେ କ'ଣ ହେବ, ଏଠି ଯଦି ଭକ୍ତ ବା ବିଶ୍ୱାସୀ ଫେରୁଛି ଅଶ୍ରୁଭରା ନୟନରେ? ଯୀଶୁକୁ ବିଶ୍ୱାସ କରି ଶାନ୍ତି ପାଇବା ପରିବର୍ତ୍ତେ ତାଚ୍ଛଲ୍ୟ, ଘୃଣା, ହୀନମାନତାର ଶିକାର ହେଉଛି, କାହିଁକି ଯିବ ସେ ଚର୍ଚ୍ଚକୁ? ଏହି ପ୍ରଶ୍ନ ଆନ୍ଦୋଳିତ କରୁଛି ଲକ୍ଷ ଲକ୍ଷ ହୃଦୟକୁ। ଏଥିପାଇଁ ଆସୁଥିବା ବାଧାକୁ ଦୂର କରାଯାଉ ଶୀଘ୍ର। ଭକ୍ତ ବା ବିଶ୍ୱାସୀ ଅତୁଟ ବିଶ୍ୱାସରେ ଯେପରି ତାଙ୍କ ନିକଟକୁ ଆସିପାରିବେ, ତା'ର ସମୁଚିତ ବ୍ୟବସ୍ଥା ଜରୁରୀ। ଅନ୍ୟଥା ଦିନ ଆସିବ, ଚର୍ଚ୍ଚ ଥିବ, କୁର୍ସୀବାଲା ଥିବେ, କିନ୍ତୁ ବିଶ୍ୱାସୀ ନଥିବେ। ହାମନ ବି କୁର୍ସୀବାଲା ଥିଲା। କୁର୍ସୀ ଟିକେ ସେ ଚାହୁଁଥିଲା। ଅନ୍ୟର ସମ୍ମାନ ଦେଖି ସହିଯିବାର ଲୋକ ସେ ନଥିଲା। କୁର୍ସୀ ପାଇଗଲା ସତ, କିନ୍ତୁ ତା'ର କୌଶଳ ଜଣାପଡ଼ିଗଲା। ଶେଷରେ ସେ ଚକ୍ରବ୍ୟୂହରେ ଫସିଗଲା। ଅନ୍ୟକୁ ସାଇଡ଼୍ ମାରି ନିଜେ ସମ୍ମାନ ଖୋଜୁଥିବା ସଂଖ୍ୟା ମଧ୍ୟ ଏଠି ଅଧିକ। ଏମାନଙ୍କ ଗୋଟି ଚାଳନା ଭୟଙ୍କର ଓ ମାରାତ୍ମକ ଅଟେ। କିନ୍ତୁ ବାଇବଲ କହେ, ଯିଏ ଯାହା କରେ ସେ ତାହା କାଟିବ। ତାହା ହିଁ ହାମନଠାରେ ଘଟିଗଲା। କୌଶଳ ଓ ଚରିତ୍ର ଦୁଇଟି ଭିନ୍ନ ବିଷୟ। ଲୋକ କୌଶଳ କରି ଉପରକୁ ଯାଇପାରନ୍ତି, ସମ୍ମାନ ପାଇପାରନ୍ତି, କିନ୍ତୁ ତାହା ଦୀର୍ଘସ୍ଥାୟୀ ନୁହେଁ। ହାମନ କୌଶଳ କରି ଗଲା ଉପରକୁ ଅଳ୍ପ କାଳ ପାଇଁ। ଲୋକେ ସମ୍ମାନ କଲେ ଅଳ୍ପ କାଳ ପାଇଁ, କିନ୍ତୁ ତା'ର ସମ୍ମାନ ଚିରସ୍ଥାୟୀ ହୋଇପାରିଲା ନାହିଁ, କାରଣ ତାହା ପାଖରେ ଭଲ ଚରିତ୍ର ନଥିଲା। ଦିଅତ୍ରଫା କୁର୍ସୀ ପାଇଁ ନିଜ ଜୀବନ ଲଗାଇ ଦେଇଥିଲା। ତା ପାଖରେ ମଣ୍ଡଳୀର କୁର୍ସୀ ଛଡ଼ା ଆଉ କିଛି ଦେଖାଯାଉନଥିଲା। ପାଉଲ ଓ ତାଙ୍କ ସହକର୍ମୀମାନେ କ'ଣ ମଣ୍ଡଳୀରେ ପ୍ରଧାନ ହେବେ? କୁର୍ସୀରେ ବସିବେ, ବଡ଼ ବଡ଼ ଭାଷଣବାଜି ମାରିବେ? ସେ କାହିଁକି ପ୍ରଧାନ ହେବ ନାହିଁ ମଣ୍ଡଳୀରେ? ଏହି ପ୍ରଶ୍ନ ଘାରୁଥିଲା ତାକୁ। ତେଣୁ ପ୍ରଭୁଙ୍କ ଲୋକଙ୍କ ବିରୁଦ୍ଧରେ ମନ୍ଦ କଥା ସେ କହୁଥିଲା। ପ୍ରଭୁଙ୍କ ଲୋକଙ୍କୁ ଆତିଥ୍ୟ ନ କରିବା ପାଇଁ ଲୋକଙ୍କୁ ସେ କହୁଥିଲା। ତୃତୀୟ ଯୋହନ 1 ପର୍ବ 9 ଏବଂ 10 ପଦ। ଏ ଦିଅତ୍ରଫା ମାନେ କ'ଣ ଆମ ଚର୍ଚ୍ଚରେ ନାହାନ୍ତି? ଏପରି ଘଟଣା କ'ଣ ଆମ ସମାଜରେ ଘଟୁନି? ମାଳ ମାଳ ଦିଅତ୍ରିଫା ଘୁରି ବୁଲୁଛନ୍ତି। ପାଷ୍ଟର ପ୍ରଚାରକମାନଙ୍କୁ ଭାବନ୍ତି ସେମାନେ ଗୋଟିଏ ଗୋଟିଏ ଖେଳନା। ଏମାନଙ୍କ ପାଖରେ ଖେଳନାର କଞ୍ଚି ଅଛି, ଯେପରି ନଚାଇବେ ସେମାନେ ସେପରି ନାଚିବାକୁ ବାଧ୍ୟ। ନ ନାଚିଲେ ରିମୋଟ୍ ବନ୍ଦ କରିଦେବେ ଏମାନେ। ସେଥିପାଇଁ କିଛି ପାଷ୍ଟର ଓ ପ୍ରଚାରକମାନେ ଶକ୍ତିହୀନ। ଏମାନଙ୍କ ଗର୍ଜନ ଶୁଣିଲେ ସେମାନେ ଭୟଗ୍ରସ୍ତ ହୁଅନ୍ତି। ପ୍ରାର୍ଥନା ଓ ବାକ୍ୟ ଅଧ୍ୟୟନ ପାଇଁ ଏମାନେ ଗୋଟିଏ ଗୋଟିଏ ଫାନ୍ଦ ସ୍ୱରୂପ। ଏମାନେ ମଣ୍ଡଳୀ ପାଇଁ କଣ୍ଟା ସଦୃଶ। କଣ୍ଟାଗୁଡ଼ାକ ଫୋପାଡ଼ି ଯିବାର ଆବଶ୍ୟକ ଅଛି। କୁର୍ସୀ ଯୁଦ୍ଧ ଟିକେ ବିନାଶ ହେଉ ବନ୍ଧୁ। ପ୍ରକୃତ ସମ୍ମାନ ପ୍ରଭୁ ପରମେଶ୍ୱର ଦିଅନ୍ତି, କାରଣ ଲେଖା ଅଛି, ପ୍ରଭୁଙ୍କୁ ଭୟ କଲେ ଧନ, ସମ୍ମାନ ଓ ଜୀବନ ଆସେ। ମାଂସପେଶୀର ତାକତରେ ନାହିଁ, ପାର୍ଟି ପଲିଟିକ୍ସରେ ନାହିଁ। ପାବାର ଇସ୍ତେମାଲ କରି କେତେଦିନ ଆପଣ ଆଉ ମୁଁ ଅନ୍ୟଠାରୁ ସମ୍ମାନ ଆଣିପାରିବା? କୁର୍ସୀର ଲୋଭରୁ ଟିକେ ଆମେ ଦୂରରେ ରହୁ। ଆମ ଖ୍ରୀଷ୍ଟୀୟ ପ୍ରେମ ଓ ସହଭାଗିତା ପୁଣି ଫେରିଆସିବ। ଜମିଯିବ ସେବା କାର୍ଯ୍ୟ।